ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ନୂଆଦିଲ୍ଲୀଠାରେ 43ଟି ଦେଶର ରାଷ୍ଟ୍ରଦୂତ ବାଣିଜ୍ୟିକ କମିଶନର ହାଇ କମିଶନର ଓ ବରିଷ୍ଠ କୂଟନୀତିଜ୍ଞ ମାନଙ୍କ ସହ ଆଲୋଚନା ହୋଇଛି। ଓଡ଼ିଶାରେ ଶିଳ୍ପ ବାତାବରଣ ପୁନି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହୋଇଛି। ଏଥିରେ ଆନ୍ତର୍ଜାତିକ ସହଭାଗିତା ଭିତରେ ଆମ ଓଡ଼ିଶାରେ ବିଶେଷ ଭାବେ ବିଦେଶୀ ପୁଞ୍ଜିର ଅଧିକ ପୁଞ୍ଜି କିଭଳି ଭାବରେ ନିବେଶ ହୋଇପାରିବ ସେଥିପାଇଁ ଆଜିର ଆଲୋଚନା ଫଳପ୍ରଦ ହୋଇଛି। ମୁଁ ଆଶା କରୁଛି 2025 କନକ୍ଲେଭ୍ ଏକ ସର୍ବବୃହତ ଶିଳ୍ପ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ସେମିକଣ୍ଡକ୍ଟର ପେଟ୍ରୋକେମିକାଲ୍ସ ଆଇଟି ଗ୍ରୀନ୍ ଏନର୍ଜି ଇଲେକ୍ଟ୍ରୋନିକ୍ସ ଓ ଫୁଡ଼୍ ପ୍ରୋସେସିଂ ସେକ୍ଟରରେ ପୁଞ୍ଜି ବିନିଯୋଗ କରାହେବାର ସମ୍ଭାବନା ବେଶୀ ଆସିଛି। ଏହା 2036ରେ ସମୃଦ୍ଧ ଓଡ଼ିଶା ଓ 2047ରେ ବିକଶିତ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ସୁଦୃଢ଼ ମୂଳଦୁଆ ପକାଇବ। ଆଉ ସେଥିପାଇଁ ଯାହା ପ୍ରଧାନମନ୍ତ୍ରୀଜୀ ମଧ୍ୟ କହିଥିଲେ ଯେ ଭାରତ ଯଦି ବିକଶିତ ହେବ ତାହେଲେ ଭାରତର ପୂର୍ବାଞ୍ଚଳ ବିକଶିତ ହେବ, ତାହେଲେ ଯାଇକି ଭାରତ ବିକଶିତ ହେବ ଏବଂ ସେ ପୂର୍ବାଞ୍ଚଳକୁ ଅର୍ଥାତ୍ ପୂର୍ବୋଦୟକୁ ଗୁରୁତ୍ୱ ଆରୋପ କରିଥିଲେ। ଆଉ ସେହି ଆଧାରରେ ଆଜି ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନର ସରକାର ଅଛି ସେ ଆଧାରରେ ଆଜି ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଜି ଏ ମିଳିତ ସହଯୋଗରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି। ଏ ନିଶ୍ଚିତ ଭାବରେ ଆଜି ବହୁତ ସୁଫଳ ସଙ୍କେତ ଆମକୁ ମିଳିପାରିଛି।